ଆମର ଏଠି ଏତେ ବର୍ଷା ହେଲା ଯେ ଆଉ କହିବା କଥା ନାହିଁ। ଜୟ ଜଗନ୍ନାଥ, ମୁଁ ରାନୀ, ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁବାର ଦିନ ସକାଳୁ ଜଲ୍ଦି ଉଠିଗଲି ଆଉ ଘର ପୋଛାପୋଛି କାମରେ ଲାଗିଗଲି। ତାପରେ ବାହାରକୁ ଆସିକରି ଦେଖୁଛି, ଛୁଆମାନେ ଆମର ସକାଳୁ ଉଠିକରି ବାଲିରେ ଖେଳତେ ଲାଗିଯାଇଛନ୍। ତାପରେ ଏମାନଙ୍କୁ ବାଲିରେ ଖେଳତେ ଛାଡ଼ିଦେଲି ଆଉ ମୁଁ ଗାଧେଇ ଗୁଧା ସାରିକରି ଠାକୁର ପାଖରେ ଟିକେ ମୁଣ୍ଡିଆ ମାରିଦେଲି। ତାପରେ ମୁଁ ଖାଇବା ନେଇକରି ଆମ ରୁମ୍କୁ ଚାଲି ଆସିଲି। ଆମ ଖାଇବାରେ ଥିଲା ଆଜି ଅଟା ଚକୁଳି ସହିତ ଆଳୁ ଭଜା ଆଉ ବାଇଗଣ ବିଲାତି ଭଜା। ତାପରେ ମୁଁ ଖାଇ ଖୁଆ ସାରିଛି କି ନାଇଁ, ଇଆଡ଼େ ମୋ ସ୍ୱାମୀ କହୁଛନ୍, ମୁଁ ଦୋକାନକୁ ଯିବି, ଜଲ୍ଦି ମୋତେ ଆଳୁ ଦିଅ। ଆଉ ମୁଁ ଭୁଲି ଯାଇଥିଲି ଆଳୁ ଛଡ଼େଇବା ପାଇଁ। ଜଲ୍ଦି ଜଲ୍ଦି ଯାଇକରି ଆଳୁ ଛଡ଼େଇବାରେ ଲାଗିଗଲି। ଆମର ଏଠି ଏତେ ବର୍ଷା ହେଲା ଯେ ଆଉ କହିବା କଥା ନାହିଁ। ଜୟ ଜଗନ୍ନାଥ, ମୁଁ ରାନୀ, ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁବାର ଦିନ ସକାଳୁ ଜଲ୍ଦି ଉଠିଗଲି ଆଉ ଘର ପୋଛାପୋଛି କାମରେ ଲାଗିଗଲି। ତାପରେ ବାହାରକୁ ଆସିକରି ଦେଖୁଛି, ଛୁଆମାନେ ଆମର ସକାଳୁ ଉଠିକରି ବାଲିରେ ଖେଳତେ ଲାଗିଯାଇଛନ୍। ତାପରେ ଏମାନଙ୍କୁ ବାଲିରେ ଖେଳତେ ଛାଡ଼ିଦେଲି ଆଉ ମୁଁ ଗାଧେଇ ଗୁଧା ସାରିକରି ଠାକୁର ପାଖରେ ଟିକେ ମୁଣ୍ଡିଆ ମାରିଦେଲି। ତାପରେ ମୁଁ ଖାଇବା ନେଇକରି ଆମ ରୁମ୍କୁ ଚାଲି ଆସିଲି। ଆମ ଖାଇବାରେ ଥିଲା ଆଜି ଅଟା ଚକୁଳି ସହିତ ଆଳୁ ଭଜା ଆଉ ବାଇଗଣ ବିଲାତି ଭଜା। ତାପରେ ମୁଁ ଖାଇ ଖୁଆ ସାରିଛି କି ନାଇଁ, ଇଆଡ଼େ ମୋ ସ୍ୱାମୀ କହୁଛନ୍, ମୁଁ ଦୋକାନକୁ ଯିବି, ଜଲ୍ଦି ମୋତେ ଆଳୁ ଦିଅ। ଆଉ ମୁଁ ଭୁଲି ଯାଇଥିଲି ଆଳୁ ଛଡ଼େଇବା ପାଇଁ। ଜଲ୍ଦି ଜଲ୍ଦି ଯାଇକରି ଆଳୁ ଛଡ଼େଇବାରେ ଲାଗିଗଲି।